ପରିସ୍ଥିତି କେତେ ବିପର୍ଯ୍ୟସ୍ତ ହୋଇଛି ଯେ କିଛି ସମୟ ଆଗରୁ ଆମର ଲୋଇ ସିଂହା ବିଧାୟକ ମୁକେଶ ମହାଲିଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ, ତାଙ୍କର ଡ୍ରାଇଭର ଆଉ ତାଙ୍କର ସୁରକ୍ଷାକର୍ମୀଙ୍କୁ ଆଘାତ କରିକି ରକ୍ତାକ୍ତ କରିଦେଇଛନ୍। ତ ଏଥିରୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ, ଯେଉଁ ଜାଗାରେ ବିଧାୟକମାନେ ବି ସୁରକ୍ଷିତ ନୁହନ୍ତି, ତ ଅନ୍ୟ ସାଧାରଣ ଜନତାର କ'ଣ ହାଲତ ହେବ ଆପଣମାନେ ବିଚାର କରିବାର କଥା ସମସ୍ତଙ୍କୁ। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଗୋଟେ ଲଗାମ ଛଡ଼ା ହିସାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ହଁ, ବିଧାୟକକୁ ଆକ୍ରମଣ କରିବା ଲାଗି କରିଥିଲେ, ତାଙ୍କର ସିକ୍ୟୁରିଟିକୁ ଆଉ ଡ୍ରାଇଭରକୁ ମାରିଛନ୍। ତ ତାର ଉପରେ ଯେଉଁମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା, ଆଉ ଏଥିରୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିର ଗୋଟେ ନମୁନା ଏଇଟା କହିପାରେ ନାହିଁ। କାରଣ ଆଜିକାଲି ସବୁ ରାଜନୈତିକ ଉଦ୍ଦେଶ୍ୟରେ ସବୁ ବିଜେଡ଼ି କରୁଛି, କ'ଣ କରୁଛି ଦେଖାଯିବ, ଦେଖାଯାଉ। ଆଶା କରିବାର କଥା ଯେ ଯେଉଁମାନେ ବଡ଼ ବଡ଼ ମନ୍ତ୍ରୀମାନେ ବି ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ, ସବୁ ମନ୍ତ୍ରୀ ତ ଗୋଟେ ନା ଗୋଟେ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ବିକ୍ରମ ଆରୁଖ ଗୋଟେ ଫରେଷ୍ଟର ହତ୍ୟାରେ ସମ୍ପୃକ୍ତ ଅଛି, ତାପରେ ଆପଣଙ୍କର ପ୍ରତାପ ଜେନା ତିନିଟା ମର୍ଡ଼ର କେସ୍ରେ ଇନଭଲ୍ଭ ଅଛନ୍, ଅରୁଣ ସାହୁ ଛୁଆ କିଡ଼ନାପିଂ ହେବାର ଇଏରେ ଇନଭଲ୍ଭ ଅଛନ୍, ପରି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍। ତ ପ୍ରାୟ ପ୍ରାୟ ମନ୍ତ୍ରିମଣ୍ଡଳର ପ୍ରାୟ ପ୍ରାୟ ମନ୍ତ୍ରୀ ବିଭିନ୍ନ, ଆଉ ଆପଣଙ୍କର ଦିବ୍ୟ ସିଂ ମିଶ୍ର ତ ଗୋଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ, ତାର ଚାରିଆଡ଼େ ଚାଲିଥିଲା। ଏତେ ଏତେ ମନ୍ତ୍ରୀ ଯେତେବେଳେ ହତ୍ୟାକାଣ୍ଡମାନଙ୍କରେ, ନୃଶଂସ ହତ୍ୟାକାଣ୍ଡମାନଙ୍କରେ ସମ୍ପୃକ୍ତ, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଖରାପ ଏଥିରୁ ଜଣାପଡ଼ୁଛି।